ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସଂକ୍ଷେପରେ ଜାତୀୟ ଖବର। ଜୁଲାଇ 31 ତାରିଖ ସୁଦ୍ଧା ପ୍ରକାଶ ପାଇବ ସିବିଏସ୍ଇ ର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ। ମୂଲ୍ୟାୟନ ଫର୍ମୁଲା ସମ୍ପର୍କରେ ସୁପ୍ରିମକୋର୍ଟଙ୍କୁ ଅବଗତ କରାଇଲା ସିବିଏସ୍ଇ। 6 ବର୍ଷର ପ୍ରଦର୍ଶନକୁ ଭିତ୍ତି କରି ଘୋଷଣା କରାଯିବ ଫଳ। 30-30-40 ଫର୍ମୁଲାରେ ହେବ ମୂଲ୍ୟାୟନ। ଦେଶରେ 24 ଘଣ୍ଟା ଭିତରେ 67,208 ଜଣ କୋଭିଡରେ ସଂକ୍ରମିତ। ମୋଟ 8,26,740 ଜଣ ସକ୍ରିୟ ସଂକ୍ରମିତ। କରୋନା ନେଲା ଆଉ 2,330 ଜଣ ଆକ୍ରାନ୍ତଙ୍କ ଜୀବନ। 40 ଦିନ ପରେ କେରଳରେ କୋହଳ ହେଲା ଲକଡାଉନ କଟକଣା। କୋଭିଡ ଟେଷ୍ଟ ରିପୋର୍ଟରେ ଜାଲିଆତି। ଉତ୍ତରାଖଣ୍ଡରେ 11 ଲକ୍ଷ ଜାଲ କୋଭିଡ ଟେଷ୍ଟ ରିପୋର୍ଟ। ଠକ ଲାବରେଟୋରୀ ବିରୋଧରେ ଏତଲା ଦେଲେ ରାଜ୍ୟ ସରକାର। ପଶ୍ଚିମବଙ୍ଗରେ ବର୍ଷା ବିତ୍ପାତ, କେନ୍ଦ୍ର କୋଲକାତା ଜଳାର୍ଣ୍ଣବ। 2 ଦିନ ଧରି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ହୁଗୁଳି ନଦୀରେ ବନ୍ୟା। ଗଣ୍ଡକ ନଦୀରେ ବନ୍ୟା ଯୋଗୁଁ ଉତ୍ତର ବିହାର ଉବୁଟୁବୁ। ବାଗା, ଛାପ୍ରା, ବେଟିହା ଓ ଗୋପାଳଗଞ୍ଜ ଜିଲ୍ଲା ବିପଦାପୂର୍ଣ୍ଣ। ମହାରାଷ୍ଟ୍ରରେ ବରିଷ୍ଠ ପୋଲିସ ଅଧିକାରୀ ସଚିନ ଭାଜେଙ୍କ ଦ୍ୱାରା ବଟି ଆଦାୟ ମାମଲା। ଷଡ଼ଯନ୍ତ୍ରରେ ସାମିଲ ପୂର୍ବତନ ଏନକାଉଣ୍ଟର ସ୍ପେଶାଲିଷ୍ଟ ପ୍ରଦୀପ ଶର୍ମା ଏନ୍ଆଇଏ ଦ୍ୱାରା ଗିରଫ। ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟରେ ହାଜର। ଲୋକଶକ୍ତି ପାର୍ଟିରେ ବଢୁଛି ବିବାଦ। ପାଟନାରେ ଅନୁଷ୍ଠିତ ଦଳର ରାଷ୍ଟ୍ରୀୟ ପରିଷଦ ବୈଠକରେ ନିର୍ବିରୋଧରେ ଦଳର ସଭାପତି ରୂପେ ନିର୍ବାଚିତ ହେଲେ ପଶୁପତି ପାରସ। ଦଳରେ ବିଭାଜନ ଆଶଙ୍କା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ 24 ଘଣ୍ଟା ଭିତରେ 3,631 ଜଣ ପଜିଟିଭ ଚିହ୍ନଟ। କ୍ୱାରେଣ୍ଟାଇନ 2,069 ଓ 1,562 ଜଣ ସ୍ଥାନୀୟ ସଂକ୍ରମିତ। କଟକରୁ 438, ଖୋର୍ଦ୍ଧାରୁ 506, ଯାଜପୁରରୁ 305, ଭଦ୍ରକରୁ 178, କେନ୍ଦ୍ରାପଡ଼ାରୁ 120, ମୟୂରଭଞ୍ଜରୁ 112 ଓ ପୁରୀରୁ 199 ଚିହ୍ନଟ। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 8,66,692। ଦିନକ ଭିତରେ ଆଉ 39 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ଖୋର୍ଦ୍ଧାରୁ ସର୍ବାଧିକ 6 ମୃତ। କଟକ, ପୁରୀ, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ରୁ 6 ଏବଂ ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡିରୁ 3 ଜଣ ଲେଖାଏଁ ମୃତ। ମୋଟ ମୃତ୍ୟୁ ସଂଖ୍ୟା 3,471। ଏ ମାସ ଶେଷ ସୁଦ୍ଧା ସ୍ଥିତିରେ ସୁଧାର ଆସିବ ବୋଲି ମତ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସଂକ୍ରମଣ ହାର କମୁଛି ବୋଲି କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ରାଜ୍ୟରେ ଆରମ୍ଭ ହେଲା ଜୁଲାଇ 1 ପର୍ଯ୍ୟନ୍ତ ଆଂଶିକ ଲକଡାଉନ। ଅମାନିଆଙ୍କ ଠାରୁ ଦିନକ ଭିତରେ 23 ଲକ୍ଷ ଟଙ୍କା ଜୋରିମାନା ଆଦାୟ। ବାରିପଦାରେ ରଥଯାତ୍ରା କରାଯିବା ଦାବିରେ ଜଗନ୍ନାଥ ମନ୍ଦିରରୁ ମାଉସୀମା ମନ୍ଦିର ପର୍ଯ୍ୟନ୍ତ ବିଶାଳ ରାଲି। ଭାଗ ନେଲେ ରାଜପରିବାର ଓ ବିଧାୟକ। ଘଣ୍ଟ ମର୍ଦ୍ଦଳ ଧ୍ୱନି ସାଙ୍ଗକୁ ମାନବ ଶୃଙ୍ଖଳ। ମଠ ମନ୍ଦିର ସୁରକ୍ଷା ସମିତି ପକ୍ଷରୁ ଆନ୍ଦୋଳନ। ମାଟ୍ରିକ ପରୀକ୍ଷା ଫଳ ଆଧାରରେ ହେବ ଯୁକ୍ତ 2 ବାତିଲ ପରୀକ୍ଷାର ମୂଲ୍ୟାୟନ। ସିଏଚ୍ଏସ୍ସିକୁ ରିପୋର୍ଟ ଦେଲେ ବିଶେଷଜ୍ଞ କମିଟି। ସରକାର ନେବେ ଚୂଡ଼ାନ୍ତ ନିଷ୍ପତ୍ତି। ପ୍ରଥମରୁ 8ମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଜୁନ୍ 21 ୟୁଟ୍ୟୁବ୍ରେ ପାଠପଢ଼ା। ପ୍ରଥମେ 8ଟି ଜିଲ୍ଲାରେ ଶିକ୍ଷାଦାନ ବ୍ୟବସ୍ଥା। ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଫିଟନେସ୍, ଡ୍ରାଇଭିଂ ଲାଇସେନ୍ସ, ଲର୍ଣ୍ଣିଂ ଲାଇସେନ୍ସ। ରାଜ୍ୟରେ ଆରମ୍ଭ ହେଲା ଇ ପାଠଶାଳା ଓ ଇ ମୂଲ୍ୟାୟନ ବ୍ୟବସ୍ଥା। ପ୍ରଥମରୁ 10ମ ଶ୍ରେଣୀ ପିଲାଙ୍କ ପାଇଁ ନୂଆ ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ପ୍ରସିଦ୍ଧ ତୀର୍ଥକ୍ଷେତ୍ର ଓ ପର୍ଯ୍ୟଟନ ସ୍ଥଳୀ ପୁରୀରେ ପ୍ରତିଷ୍ଠିତ ହେବ ଶ୍ରୀ ଜଗନ୍ନାଥ ଆନ୍ତର୍ଜାତିକ ବିମାନ ବନ୍ଦର। ପ୍ରସ୍ତାବିତ ଜମି ପରିଦର୍ଶନ ପରେ ସର୍କିଟ ହାଉସ ଠାରେ ବୈଷୟିକ ଟିମ୍ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ସମର୍ଥ ବର୍ମା ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ସର୍କିଟ ହାଉସ ଠାରେ ଅନୁଷ୍ଠିତ ଏହି ବୈଠକରେ ବୈଷୟିକ ଟିମ୍ ସହ ବିମାନ ବନ୍ଦର ପାଇଁ ଉଦ୍ଦିଷ୍ଟ ଜମିର ଭୌଗୋଳିକ ଅବସ୍ଥିତି, ବିମାନ ବନ୍ଦରର ଅର୍ଥନୈତିକ ସୁଯୋଗ, ବାୟୁ ପ୍ରବାହ ଆଦି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ଜିଲ୍ଲାପାଳ ସମର୍ଥ ବର୍ମା ପ୍ରକାଶ କରିଛନ୍ତି ଯେ ଏହି 3 ଜଣିଆ କମିଟିରେ ଆର୍କିଟେକ୍ଚର ବିଶେଷଜ୍ଞ ଓ ଅନ୍ୟ ବିଶେଷଜ୍ଞମାନେ ଅନ୍ତର୍ଭୁକ୍ତ ଥିଲେ। ପ୍ରସ୍ତାବିତ ବିମାନ ବନ୍ଦରର ପ୍ରାକ୍ ଫିଜିବିଲିଟି ସମ୍ପର୍କରେ ଅନୁଧ୍ୟାନ ପାଇଁ ଆସିଥିବା ଏହି ଟିମ୍କୁ ପ୍ରସ୍ତାବିତ ସ୍ଥାନ ଦେଖାଇ ଦିଆଯାଇଛି। ଏହାପରେ ସେମାନଙ୍କ ଦ୍ୱାରା ପ୍ରାକ୍ ଫିଜିବିଲିଟି ରିପୋର୍ଟ ପ୍ରସ୍ତୁତ କରାଯିବ। ଶୁକ୍ରବାର ଦିନ ଟିମ୍ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଶିବସରୱାଲି ମୌଜାରେ ମଙ୍ଗଳା ନଦୀ ପାଖରେ ଗିରଳରେ ପ୍ରାୟ 1500 ଏକର ଜମି ରହିଛି। ଏହି ଜମିରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ପ୍ରସ୍ତାବ ଦିଆଯାଇଛି। ଏସବୁ ଜମି ରାଜସ୍ୱ ବିଭାଗକୁ ହସ୍ତାନ୍ତର କରାଯାଇଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଏହି କେନ୍ଦ୍ରୀୟ ଟିମ୍ରେ ଶାନ୍ତନୁ ପାଲନିକର, ବି ବିନୋଦ କୁମାର ପିଲାଇ ଓ ସୁଶୀଲ ବର୍ମା ସାମିଲ ଥିଲେ। ଜମି ପରିଦର୍ଶନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ DFO ପି ରାମସ୍ୱାମୀ, ଅତିରିକ୍ତ ଜିଲ୍ଲାପାଳ ବିନୟ କୁମାର ଦାସ,
ଉପଜିଲ୍ଲାପାଳ ଭବତାରଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଆମର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ ଗୋଟେ ସେଣ୍ଟ୍ରାଲ ଟିମ୍ ଆଜି ଆମର ପୁରୀ ଜିଲ୍ଲାକୁ ଭିଜିଟ୍ କରିଛନ୍ତି। ସେମାନେ ତିନି ଜଣିଆ ଟିମ୍ ରହୁଛନ୍ତି, ଯେଉଁଥିରେ କି ଆମର ଟୋପୋଗ୍ରାଫି ଏକ୍ସପର୍ଟ, ଆର୍କିଟେକ୍ଚର ଏକ୍ସପର୍ଟ, ଅନ୍ୟାନ୍ୟ ଏକ୍ସପର୍ଟ ମାନେ ମିଶି କରିକି ଥ୍ରୀ ମେମ୍ବର ଟିମ୍ ଅଛି। ଆଜି ଆମେ ମର୍ଣ୍ଣିଂରେ ସେମାନଙ୍କୁ ପ୍ରପୋଜ୍ ସାଇଟ୍ ଯେଉଁ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଲେଖି ଦେଇଛନ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ, ସେ ସାଇଟ୍ଟା ଆମେ ଦେଖାଇଥିଲୁ ଆଉ ତା'ର ପ୍ରି ଫିଜିବିଲିଟି କରିବା ପାଇଁ ଏହି ଟିମ୍ ଆସିଛି। ସେକେଣ୍ଡ ହାଫ୍ ଏବେ ଆମେ ତାଙ୍କର ସାଙ୍ଗରେ ଡିଟେଲ୍ ମିଟିଂ କରିଛୁ ଆଉ ଟିମ୍କୁ ଗୋଟେ ପ୍ରେଜେଣ୍ଟେସନ୍ ବି ଦିଆଗଲା, ସବୁ ଆସ୍ପେକ୍ଟ ଯେମିତି ଲ୍ୟାଣ୍ଡର ଆକ୍ସେସ୍, ଲ୍ୟାଣ୍ଡର ଟୋପୋଗ୍ରାଫି, ଇକୋନୋମିକ ଭାଇବିଲିଟି, ଆକ୍ସେସ୍ ଆଉ ଅଲଗା ଅଲଗା ଆଙ୍ଗେଲ୍ରୁ, ଏୟାର ଷ୍ଟ୍ରିପ୍ର ଓରିଏଣ୍ଟେସନ୍, ୱିଣ୍ଡ ଡାଇରେକ୍ସନ୍, ଏହିସବୁ ଆଙ୍ଗେଲ୍ରୁ ଆମେ ଡିଟେଲ୍ ଡିସ୍କସନ୍ କରିଛୁ। ୟାପରେ ସେମାନେ ଗୋଟେ ପ୍ରି ଫିଜିବିଲିଟି ରିପୋର୍ଟ ତିଆରି କରିବେ ଆଉ ଆସନ୍ତାକାଲି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବି ଡିସ୍କସନ୍ ଅଛି। ଆଉ କୌଣସି ଜାଗା ନାହିଁ, ଏଇଟା ହିଁ ମୋଷ୍ଟ ଫିଜିବଲ୍ ସାଇଟ୍ ରହୁଛି। ମଙ୍ଗଳା ରିଭର ସେପଟେ ଯେଉଁ ସୀତା ସାରୁ ବୋଲି ମଜା ଅଛି, ସେଥିରେ ଆମେ ଆମର ଗୁଡ଼ାଏ ବଡ଼ ଲ୍ୟାଣ୍ଡ ପ୍ୟାଚ୍ ଆମର ପାଖରେ ଅଛି, ଯେଉଁଟାକି ଆମେ ପ୍ରପୋଜ୍ କରୁ। ଡିଟେଲ୍ ତ ବର୍ତ୍ତମାନ ଆମେ ମୁଁ କହିପାରିବିନି, ଆରାଉଣ୍ଡ 1,1500 ଏକର ଲ୍ୟାଣ୍ଡ ଆମର ପାଖରେ ଆଭେଲେବୁଲ୍ ଅଛି, ଯାହା ଭିତରେ କେପାସିଟି ଅନୁସାରେ ଓର ଏୟାର ଷ୍ଟ୍ରିପ୍ର ଲେନ୍ଥ ଅନୁସାରେ ଏୟାରପୋର୍ଟର ଡାଇମେନ୍ସନ୍ ଡିସାଇଡ଼୍ କରାଯିବ, ସେଇ ଅନୁସାରେ ଅଲ୍ଟିମେଟଲି ଲ୍ୟାଣ୍ଡ ବର୍ତ୍ତମାନ ତ ସବୁ ଇଣ୍ଟାୟର ଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ଅଛି ଅର୍ ଆକ୍ୱାର୍ଡ ଲ୍ୟାଣ୍ଡ ଅଛି, ଯେଉଁଟାକି ଅଲରେଡି ଆମର ରେଭିନ୍ୟୁ ଡିପାର୍ଟମେଣ୍ଟକୁ ସରେଣ୍ଡର ହେଇଯାଏ। ହଁ, ମାନେ ଏଇଟା ଯେହେତୁ ପ୍ରି ଫିଜିବିଲିଟି ଡିସ୍କସନ୍ ଥିଲା, ଆମେ ସବୁ ପଏଣ୍ଟରେ କମ୍ପ୍ଲାଏନ୍ସ ଦେଇଛୁ ଆଉ ଆମେ ଆଶା କରୁଛୁ କି ମାନେ ଭଲ ଆମର ଇମ୍ପାକ୍ଟ ପଡ଼ିଛି। ଥ୍ୟାଙ୍କ ୟୁ। ଆସନ୍ତା 24 ତାରିଖ ଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କ ପ୍ରସିଦ୍ଧ ସ୍ନାନଯାତ୍ରା। ରତ୍ନ ସିଂହାସନରୁ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ ମଣ୍ଡପକୁ ବିଜେ କରିବେ ଓ ପାରମ୍ପରିକ ବିଧିବିଧାନ ସହକାରେ ସୁନା କୂପରୁ ଅଣାଯାଇଥିବା 108 ଗଡ଼ୁ ସୁବାସିତ ଜଳରେ ଠାକୁରମାନଙ୍କୁ ସ୍ନାନ କରାଯିବ। ସ୍ନାନ ମଣ୍ଡପରେ ଠାକୁରମାନେ ହାତୀ ବେଶରେ ସଜ୍ଜିତ ହେବେ, ଏଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ସ୍ନାନଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ସ୍ନାନବେଦୀ, ଚଟାଣ ମରାମତି କରାଯିବା ସଙ୍ଗେ ସଙ୍ଗେ ସ୍ନାନବେଦୀର କାନ୍ଥ ରଙ୍ଗ କରାଯାଉଛି। ଏଏସ୍ଆଇ ପକ୍ଷରୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ସ୍ନାନବେଦୀର ମରାମତି କାର୍ଯ୍ୟ। ସମୟାନୁବର୍ତ୍ତିତା ସହକାରେ ସୁରୁଖୁରୁରେ ମହାପ୍ରଭୁଙ୍କ ସ୍ନାନଯାତ୍ରା ସମାପନ ପାଇଁ ବିଭିନ୍ନ ସେବାୟତ ନିଯୋଗର କର୍ମକର୍ତ୍ତାଙ୍କ ସହ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିଛି। କରୋନା ସଂକ୍ରମଣ ଯୋଗୁଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସମ୍ପୂର୍ଣ୍ଣ ହେବ ସ୍ନାନଯାତ୍ରା। କେବଳ କରୋନା ସଂକ୍ରମିତ ହୋଇନଥିବା ପାଳିଆ ସେବାୟତମାନଙ୍କୁ ନେଇ ସ୍ନାନଯାତ୍ରା କରାଯିବ। ଇତିମଧ୍ୟରେ ମୁଖ୍ୟ ପ୍ରଶାସକ ଓ ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଦୈତାପତି ନିଯୋଗର କର୍ମକର୍ତ୍ତା ଓ 4 ବାଡ଼ଗ୍ରାହୀଙ୍କ ସହ ଆଲୋଚନା କରିଛନ୍ତି। ସ୍ନାନଯାତ୍ରା ପାଇଁ ପୁରୀ ସହରକୁ 7 ଜୋନ୍ରେ ବିଭକ୍ତ କରାଯାଇଛି। ଯାତ୍ରା ପରିପ୍ରେକ୍ଷୀରେ 3 ପ୍ରକାର କର୍ଡନର ବ୍ୟବସ୍ଥା କରାଯିବ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ ଇନର କର୍ଡନରେ ରହିବ, ମନ୍ଦିର ସଂଲଗ୍ନ ସାହିଗୁଡ଼ିକ ମିଡିଲ କର୍ଡନ ଓ ଯାନବାହନ ରହୁଥିବା ସ୍ଥାନକୁ ଆଉଟର କର୍ଡନରେ ରଖାଯିବ। ପ୍ରାୟ 35 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସ୍ନାନ ପୂର୍ଣ୍ଣିମା ପରିପ୍ରେକ୍ଷୀରେ କରାଯାଉଥିବା ସୁରକ୍ଷା ବ୍ୟବସ୍ଥା ସମ୍ପର୍କରେ ସୂଚନା ଦେଇ ଆରକ୍ଷୀ ଅଧୀକ୍ଷକ ଡକ୍ଟର କେ ବିଶାଳ ସିଂ ପ୍ରକାଶ କରିଛନ୍ତି ଯେ ସେବାୟତମାନେ କିପରି ସୁବିଧାରେ ମନ୍ଦିରରେ ପ୍ରବେଶ କରିବେ ସେଥିପ୍ରତି ଗୁରୁତ୍ୱ ଦିଆଯିବ। ସମୟ ଅନୁସାରେ ମହାପ୍ରଭୁଙ୍କ ନୀତିକାନ୍ତି ସମ୍ପନ୍ନ ହେବ, କାହାର ଯେପରି କୌଣସି ସମସ୍ୟା ନ ହୁଏ ସେଥିପ୍ରତି ଧ୍ୟାନ ଦିଆଯିବ। ପାସଧାରୀମାନେ କେଉଁ ସ୍ଥାନରେ ରହିବେ ଓ କେଉଁଠା ପର୍ଯ୍ୟନ୍ତ ପ୍ରବେଶ କରିପାରିବେ ସେଥିପ୍ରତି ଗୁରୁତ୍ୱ ଦିଆଯିବ। କୋଭିଡ ଗାଇଡଲାଇନ୍ ପାଳନ କରାଯିବା ସଙ୍ଗେ ସଙ୍ଗେ ଗହଳି ହେବାକୁ ଦିଆଯିବ ନାହିଁ। ଜନସାଧାରଣଙ୍କ ଯାତାୟାତରେ ଯେପରି କୌଣସି ସମସ୍ୟା ସୃଷ୍ଟି ନ ହୁଏ ସେଥିପ୍ରତି ଦୃଷ୍ଟି ଦିଆଯିବ। ଲୋକମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ ଯାତାୟାତ କରିପାରିବେ। ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି ବୋଲି ପ୍ରକାଶ କରିବା ସଙ୍ଗେ ସଙ୍ଗେ ପ୍ରଶାସନକୁ ସହଯୋଗ କରିବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ସ୍ନାନ ପୂର୍ଣ୍ଣିମା ପାଇଁ ଆମର ପୁଲିସ ଆରେଞ୍ଜମେଣ୍ଟ ଫାଇନାଲ ଷ୍ଟେଜେସରେ ଅଛି। ଆମର ଟାଉନକୁ ଆମେ 7 ଜୋନ୍ରେ ଆମେ ବାଣ୍ଟୁଛୁ ଅର୍ 3 ପ୍ରକାରର କର୍ଡନ ବ୍ୟବସ୍ଥା କରୁଛୁ। ଆମର ଇନର କର୍ଡନ, ମିଡ଼ିଲ କର୍ଡନ, ଆଉଟର କର୍ଡନ। ଯେଉଁ ଟେମ୍ପଲ ପେରିଫେରିରେ ଏରିଆ ଅଛି ତାକୁ ଆମେ ଇନର କର୍ଡନରେ ରଖୁଛୁ। ଯେଉଁ ଆଡଜଏନିଂ ସାହିଜ ଯେଉଁ ଅଛି ତାକୁ ଆମେ ଆଉଟର କର୍ଡନ, ମିଡ଼ିଲ କର୍ଡନରେ ରଖୁଛୁ। ଅର୍ କେଉଁ ଜାଗାରେ ଟ୍ରାଫିକ୍ ଡାଇଭର୍ଟ ହେବ ଅର୍ ପବ୍ଲିକକୁ 4 ହ୍ୱିଲର ଡାଇଭର୍ଟ ହେବ, କେଉଁ ଜାଗାରେ 2 ହ୍ୱିଲର ଡାଇଭର୍ଟ ହେବ, ସେଇଟା ଆମେ ଆଉଟର କର୍ଡନରେ ରଖୁଛୁ। ପାଖାପାଖି 35 ପ୍ଲାଟୁନର ଡିପ୍ଲୟମେଣ୍ଟର ପ୍ଲାନ୍ ଆମର ପ୍ରିପାରେସନ ଷ୍ଟେଜରେ ଅଛି। ଆମର ମେନ୍ ଫୋକସ୍ ରହିବ କି ଯେଉଁ ସେବାୟତ ଯେଉଁ ଅଛନ୍ତି କେମିତି ତାଙ୍କୁ ଆମେ ହ୍ୟାସଲ୍ ଫ୍ରି ଏଣ୍ଟ୍ରି କରାଇବା, କେମିତି କିଛି ପ୍ରୋବ୍ଲେମ୍ କାହାକୁ ହେବ ନାହିଁ ଅର୍ ସବୁ ମହାପ୍ରଭୁର ନୀତିକାନ୍ତି ଟାଇମଲି ହେବ। ଆଉ ସେକେଣ୍ଡ ଆମର ପ୍ରାୟୋରିଟି ରହିବ କି ଯେଉଁ ଅନଅଥରାଇଜଡ୍ ଯେଉଁ ପର୍ସନାଲ ଅଛନ୍ତି କିମ୍ବା ପବ୍ଲିକ ଯେଉଁ କେମିତି ତାକୁ ଆମେ କେଉଁ ଜାଗାରେ ତାକୁ ଅଟକାଇବ ଆର୍ କେଉଁ ଜାଗାରେ ଡାଇଭର୍ଟ କରାଯିବ ସେଇଟା ଆମର ଫୋକସ୍ ରହିବ। ଥାର୍ଡ଼ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ କି କେଉଁ ଜାଗାରେ ଆମେ କିଛି ଗ୍ୟାଦରିଂ ହେବାକୁ ଦେବ ନାହିଁ, ବିକଜ୍ କୋଭିଡ଼ର
कटकणार गाइडलाइन आमको सबक फॉलो करार अच्छे और फोर्थ पॉइंट मुझ पब्लिक को अश्योर करवा को चाहिए कि क्या किसी इनकनवीनियंस हो ना मेडिकल एक्जिजेन्सी कि किसी इसेनसीयल आइटम कंटीजेन्सी प्लान भी अच्छी और लास्ट में पब्लिक को रिक्वेस्ट करी और अपील करी कि पुलिसवासी हमको जमती एपर्जन सपोर्ट करें आशा करूँ कि तंकर हेल्थ को रक्षा करी प्रायोरिटी देवा के सब अरेंजमेंट हमें करूँ हमको फुल सपोर्ट दे सर जेहतु आपमनंको स्वागत करूछि नायक बीच रिसोर्ट वर्ल्ड कप 83 रेस्टोरेंट क्रिकेट स्टार और फील्डर चित्र रे सज्जित अंतरंग परिवेश संपन्न एक यूनिक फैमिली रेस्टोरेंट एठारे देशी और विदेशी स्वादिष्ट खाद्यर संभार इंडियन साउथ इंडियन कंटिनेंटल तंदूर चाइनीज और डेसर्ट ता संग को ब्रेकफास्ट लंच डिनर स्नैक्स और स्टार्टर्स आसंतु 20% डिस्काउंट सहित अभुला मजा नियंतु आपन को अपेक्षा रे नायक बीच रिसोर्ट वर्ल्ड कप 83 रेस्टोरेंट सी बीच बंकी मानपुरी फोन नंबर 06752 255 382 255 383 255 384 स्थानीय गांडुआ चौरा छक बाइक धक्कारे जन युवक आहत होती चिकित्सा पाई जिला मुख्य चिकित्सालय रे भर्ती करा जाई आहत युवक जनक बालीसाही रो दीपुना महाराणा दीपुना बाइक रे जाउथवा बेले विपरीत दिगरु आसुथवा एक बाइक तांको गाड़ी को धक्का दे पळा जायथिला फल दीपुना तले पड़ी आहत होइथिले स्थानीय लोक माने तांको उद्धार कर डाक्तरखाना रे भर्ती कराइथिले समंगरा छक एक सड़क दुर्घटना रे आहत हुई प्रफुल्ल बारिक बयस 42 हॉस्पिटल रे भर्ती होती शोशुर घर समंगरा को जीवा समय रे प्रफुल्ल भारसाम्य हर समंगरा छक एक गच्छरे पिटी हुई तले पड़ी जाइथिले खबर पाई 108 आंबुलांस तांको उद्धार करी मेडिकल रे भर्ती करथिला सेहिभली ब्रह्मगिरी थाना अंतर्गत बाणियाखेरा बंध ठारे भारसाम्य हराई एक बाइक गच्छरे धक्का खाइबा फळरे पिंटू प्रधान नामक जने युवक आहत होती जिला सदर महकुमा मुख्य चिकित्सालय रे भर्ती करा जाइछि आहत पिंटू को उद्धार करा जाई एक ऑटो जगे जिला मुख्य चिकित्सालय को आणा जाइथिला ब्रह्मगिरी थाना अंतर्गत सुनामुही निकट जंगल रु जने अचिना महिलांकर शव उद्धार करा जाइछि महिलांकु केही हत्या करी जंगल रे फोपाड़ी देथवा संदेह करा जाउछि ब्रह्मगिरी थाना पुलिस महिला को गलित शव जबत करी व्यवच्छेद पई जिला मुख्य चिकित्सालय को पठाइछन्ति जिला मुख्य चिकित्सालय चिकित्साधीन अवस्था रे जने गर्भवती महिलांकर मृत्यु घटिछि तांको शव को व्यवच्छेद पई पठा जाइछि मृत महिला जनक हेले ब्रह्मगिरी थाना कुसुबेंटी तामिल कुदर लक्ष्मीप्रिया नायक से असुस्थ होई पड़िबारु परिवार लोक माने पुरी बड़ डाक्तरखाना को आनिथिले मृत्यु बेल को से 5 मासर गर्भवती थिले 15 वर्ष तले विवाह करथिबा ए महिलांकर प्रथम संतान रहिछि शीतलष्ठी अवसर में गौड़वाड़ साहि प्रसिद्ध जमेश्वर दोहल अनुषित हो श्रीजगन्नाथ महाप्रभु हिसाब रक्षक रूपे परिचित श्री श्री जमेश्वर देवों दोहल नीति निराड़म्बर भाव करोना कटका संपादित उज्जवल आलोक जमेश्वर मंदिर सम्मुखस्थ अंचल उद्भासित हो उठिला श्री जमेश्वर देवी पार्वती सुसज्जित रथ में विजे कर देव दंपति मल्ली मालती आदि सुगंधित पुष्पराजि बेश कर रथरे विजय करी देवदंपति साही परिक्रमा करथिले परंपरा अनुजाई श्रीमंदिर आसीथिबा आज्ञामाळ जमेश्वर रथरे बंधा जाइथिला ठाकुर ठाकुराणी को शीतलष्ठी भोग समर्पण करा जाइथिला देवदंपति रथरे विजय करिबा परे घोड़ा सारथी और दधिनौती खंजा जाइथिला पूर्वरु चंदन और कर्पूर मिश्रित सुभाषित जलरे देवदंपति स्नान विधि संपन्न होइथिला बरवधु वेशरे श्री जमेश्वर और देवी पार्वती रथाकृति विशिष्ट चौदोल विजय करिबा परे आरंभ होइथिला बहु प्रतीक्षित जमेश्वर दोहल घंट घंटा और मर्द आदि बाद्यध्वनि मध्यरे ए रथाकृति चौदोल को साहिर युवक माने कांधरे रखी दोहल आरंभ करथिले जमेश्वर विमान आगरे रहिथिला छामु दुहुड़ी दोहल समय रे आतशबाजी फुटा जाइथिला दोहल बळे जमेश्वर रथ को पटुआर रे श्रीमंदिर अभिमुखे निया जाइथिला
सिंहद्वार सम्मुखरे पहुंचिबा परे आतशबाजी फुटा जाइथिला। शीतलषष्ठी अवसर में श्री जगन्नाथ महाप्रभु आमंत्रण क्रमे परंपरा अनुजाई देवदंपति श्रीमंदिर को जाइथिले। श्रीक्षेत्र प्रमुख पंच महादेव श्री लोकनाथ जमेश्वर मार्कंडेश्वर नीलकंठेश्वर और कपालमोचन श्रीमंदिर को विजय करथिले। एही अवसर में ठाकुर मानंको विभिन्न स्थान में पंक्तिभोग अर्पण कर शीतलषष्ठी उपलक्षे श्रीमंदिर में संपादित होता स्वतंत्र नीति। आउटसोर्सिंग संस्था माध्यम रे दीर्घ दस वर्ष ऊर्ध्व काल धरी पुरी जिला मुख्य चिकित्सालय रे विभिन्न पद पदवी रे कार्य करी छटे होइथिबा ठीका कर्मचारी माने सेमानक समस्या रा समाधान पई जिलापाल को उद्देश्य रे एक दाबी पत्र प्रदान करछंती। बकेया दरमा प्रदान सेमानक कोविड योद्धा घोषणा और निर्मल प्लस योजना रे नियुक्ति आदि दाबी नै गुरुवार दिन पुरी जिला मेडिकल ठीका कर्मचारी संघ पक्षरु जिलापाल को दाबी पत्र प्रदान करा जायछि। संघर सभापति शरद कुमार रायगुरु नेतृत्व में कार्यकारी सभापति त्रिनाथ भोई साधारण संपादक अनिल कुमार सुबुद्धि मधुसूदन साहू ललित श्रीचंदन संतोष सेठी विश्वजित सेठी और तपन जेना प्रमुख यह दावीपत्र प्रदान कर प्रतिनिधिमंडल सामिल थे। दावीपत्र उल्लेख कर गत फनी बात्या कोविड प्रथम द्वितीय लहर से कोविड हस्पिटाल काम करुवा ठिका कर्मचारी मान सरकार कोविड योद्धा घोषणा न करने निंदनीय। संघ पक्ष अभियोग कर 2019 मसिया डिसेंबर मास शेष पर्यंत ड्यूटी कला परे मध्य सेमानकु 9 मासर दरमा दिया न जाई 2020 मसिया जनवरी पहिला रे समस्तंकु छटेई कर दिया गला। एर प्रतिवाद रे दीर्घ 4 मास धरी शीत काकर रे पड़ी रही अहरात्र धारणा दिया गले मध्य केही समस्या बुझिले नाही। सीडीएमओ एवं एडीएम को प्रतिश्रुति परे धारणा प्रत्याहार करी जिलार चारोटी कोविड हॉस्पिटल 2020 एप्रिल 25 रु डिसेंबर 17 तारीख पर्यंत ड्यूटी करथिले मध्य जिलार चारोटी जाको कोविड मेडिकल बंद कराजिबा परे पूर्वभली ड्यूटी रु बाद दिया गला। तेणु ठिका कर्मचारी माने घोर दुख दुर्दशा मध्ये एबे कालातिपात करछंती। मुख्य चिकित्सालय रे निर्मल प्लस योजना कार्यकारी होइथिले मध्य पूर्व प्रतिश्रुति अनुजाई एपर्यंत सेमानकु नियुक्ति मिलिलाहि। 2019 मसिया पूर्वरु कार्यरत आउटसोर्सिंग कर्मचारी 9 मासर बकेया दरमा प्रदान कोविड 19 ड्यूटी करथुवा समस्त कर्मचारी को निर्मल प्लस योजना रे नियुक्त करा जिबा। आउटसोर्सिंग संस्था निराकार को ठीक समय दरमा प्रदान ईपीएफ और ईएसआई अर्थ दाखल करने पर निर्देश दिया जिबा को संघ पक्षरु दाबी करा जायछि। आज जिलापाल को आम कोविड जो मैंने काम कर जानते कोविड रे जो मैंने प्रथम लहर से कम कले द्वितीय लहर से कम कले से पूर्वर मेडिकल रे ठिका कर्मचारी मैंने 10 वर्ष 12 वर्ष कम कर अभिज्ञता अच्छी जानते दु वर्ष तले फनी कम कले द्वितीय कथा हूँ जो कम करापे 8 मास दरमा न देखिए छटे कले आम 3 मास धारणा चलता धारणा प्रतिश्रुति देते सीडीएमओ कलेक्टर एवं उपजिलापाल कुम्भारपड़ा आईआईसी कले निर्मल प्लस योजना आसे आपको निजुक्ति दि जाए धारणा उठतु परवर्त अवस्था आसा कोविड कोविड पिला कम लगे एवं मत कोविड पे कम करोड जो ठिकादार संस्था अच्छी निराकार एजेन्सी अच्छी सी प्रत्येक मसने 700-500 टाँचा काटिकी रखी दौर पिला दरमार ईपीएफ दौनी ईएसआई दौनी एवं बड़ कथा हूँ कोविड जो मैंने डायरेक्टली रोगी मान सहित कम कर पाने जो टीकाकरण भी कम कर जो कर्मचारी मैंने जो मैंने डाटा एंट्री और फार्मासीस्ट मैंने टीकाकरण कम कर एंटायर पूरी जिले में सी मत से ही संस्था नहीं प्रत्येक मसने 8-6 हजार टाँह काटिक रखी दौर से अद्यावधि कोविड योद्धा सरकार कहीं घोषणा कलेनी
ଯେଉଁମାନେ କୋଭିଡ ରୋଗୀ ସହିତ ଉତ୍ପୃତ ଭାବେ ଜଡ଼ିତ ତାଙ୍କୁ କୋଭିଡ ଯୋଦ୍ଧା ଘୋଷଣା କରିବା ପାଇଁ ଡିମାଣ୍ଡ କରୁଛୁ, ଏବଂ ଡିମାଣ୍ଡ କରୁଛୁ ଯେଉଁ 8 ମାସର ବକେୟା ଦରମା ଦିଆଯାଉ, ଏବଂ ତା ସହିତ ଏ ଯେଉଁ ନିରାକାର ଏବଂ ଅଭିରାମ ଯେଉଁ ଏଜେନ୍ସି ଅଛି ସେ ଏଜେନ୍ସିକୁ ସମ୍ପୂର୍ଣ୍ଣ ଭାବରେ ବ୍ଲାକ୍ଲିଷ୍ଟେଡ଼ କରାଯାଉ, ଏବଂ ଏମାନଙ୍କୁ ନିର୍ମଳ ପ୍ଲସ୍ ଯୋଜନାରେ ଯେଉଁ 8 ନାଟ ପଦବୀ ଖାଲି ପଡ଼ିଛି, ନଭେମ୍ବର ମାସରୁ ଆସିଲାଣି, ସେଠି ଆମ ତାକୁ ତାଳଟଙ୍କି ଅବଲମ୍ବନ କରି ଖାଲି ପକାଇଛନ୍ତି, ତାଙ୍କୁ ଇମିଡିଏଟ୍ ଏହି କର୍ମଚାରୀମାନଙ୍କୁ ସେହି ନିର୍ମଳ ପ୍ଲସ୍ ଯୋଜନାରେ 8 ନାଟ ଭାବେ ନିଯୁକ୍ତି ଦିଆଯାଉ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୁରୀ ମୁଖ୍ୟ ଶାଖା ଏବଂ ସାମାଜିକ ସାଂସ୍କୃତିକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିର୍ମାଣର ମିଳିତ ଆନୁକୂଲ୍ୟରେ ସ୍ୱର୍ଗଦ୍ୱାରରେ ଶବଦାହ କାର୍ଯ୍ୟରେ ନିୟୋଜିତ ସଂସ୍କାର ସେବକମାନଙ୍କୁ ରିଲିଫ୍ ବଣ୍ଟନ କରାଯାଇଛି। ପ୍ରାୟ 50 ଜଣ ଦାହକ ଓ ପରିମଳ ସେବକଙ୍କୁ ଚୂଡ଼ା, ଚାଉଳ, ସୁଜି, ଚିନି ଓ ତେଲ ଆଦି ବଣ୍ଟନ କରାଯାଇଥିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପୁରୀ ମୁଖ୍ୟ ଶାଖାର ଚିଫ୍ ମ୍ୟାନେଜର ସମ୍ବିତ କୁମାର ପଟ୍ଟନାୟକ ରିଲିଫ୍ ସାମଗ୍ରୀ ବଣ୍ଟନ କରିବା ସହ ଦାହକମାନଙ୍କୁ ବ୍ୟାଙ୍କରେ ମିଳୁଥିବା ସୁବିଧା ସୁଯୋଗ ବିଷୟରେ ବୁଝାଇଥିଲେ। ସ୍ୱର୍ଗଦ୍ୱାର ସେବା ସମିତିକୁ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ହାଇଡ୍ରୋନିକ୍ ଟ୍ରାକ୍ଟର ଯୋଗାଇ ଦିଆଯିବ ବୋଲି ସେ ସୂଚନା ଦେଇଥିଲେ। ଏ କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱର୍ଗଦ୍ୱାର ସେବା ସମିତିର କାର୍ଯ୍ୟକାରୀ କମିଟିର ସଦସ୍ୟ ତଥା ନିର୍ମାଣର ସମ୍ପାଦକ ସିଦ୍ଧାର୍ଥ ରାୟ ଷ୍ଟେଟ୍ ବ୍ୟାଙ୍କର ସହଯୋଗ ପାଇଁ ଧନ୍ୟବାଦ ଜଣାଇବା ସଙ୍ଗେ ସଙ୍ଗେ ସ୍ୱର୍ଗଦ୍ୱାରକୁ ଆସୁଥିବା ବ୍ୟକ୍ତିମାନଙ୍କ ପ୍ରତି ଉତ୍ତମ ବ୍ୟବହାର ପ୍ରଦର୍ଶନ ପାଇଁ ପରାମର୍ଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ଗତ ଏପ୍ରିଲରୁ କୋଭିଡ କଟକଣା ଯୋଗୁଁ ବାହାର ଜିଲ୍ଲାର ଶବଦାହକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି, ତେଣୁ ଦାହକମାନଙ୍କ ପାଇଁ ଏ ଖାଦ୍ୟ ସାମଗ୍ରୀ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ସ୍ୱର୍ଗଦ୍ୱାର ସେବା କେନ୍ଦ୍ରର ଜନ୍ମେଜ ମହାନ୍ତି, ସନ୍ତୋଷ ମହାନ୍ତି, ରାଜେନ୍ଦ୍ର ପଟ୍ଟନାୟକ, ଶିବନାରାୟଣ ଦାସ, ସତ୍ୟନାରାୟଣ ସାହୁ ଓ ବ୍ରଜକିଶୋର ସାହୁ ପ୍ରମୁଖ ଏ ବଣ୍ଟନ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କରୋନା ମହାମାରୀ ସମୟରେ ଏ ସ୍ୱର୍ଗଦ୍ୱାର ଯେଉଁମାନେ ସବୁ କାମ କରୁଛନ୍ତି, ଦୀର୍ଘ ଏତେ ଦିନ ହେଲା ସ୍ୱର୍ଗଦ୍ୱାର ବନ୍ଦ ଅଛି, ସେଥିପାଇଁ ସେମାନଙ୍କର ଆର୍ଥିକ ପରିସ୍ଥିତି ବହୁତ ଖରାପ ହୋଇଯାଇଛି। ଆମେ ନାମକୁ ମାତ୍ର ସାମାନ୍ୟ ରେସନ ସାମଗ୍ରୀ କିଛି ସାମଗ୍ରୀ ଦେଇଛୁ ମାସ 2 ମାସ ପାଇଁ, ଯେମିତି ସେମାନେ ଘର କାମ ସୁରୁଖୁରୁରେ ଚାଲିବ, ଏଇଟା ମାତ୍ର ସାମାନ୍ୟ ଆମେ ଗୋଟେ ହେଲ୍ପ ଦେଇଛୁ ଲୋକମାନଙ୍କ ପାଇଁ। ଏଥିପାଇଁ 50-60 ଜଣ କାମ କରୁଛନ୍ତି, ଆଉ ଆମର ଅର୍ଗାନାଇଜେସନ୍ ରହିଛି ସୋସିଆଲ ଅର୍ଗାନାଇଜେସନ୍ ନିର୍ମାଣ, ତା ଥ୍ରୁରେ ସେମାନେ ଆମକୁ ଆପ୍ରୋଚ୍ କରିଥିଲେ ଯେ ଆମେ ଷ୍ଟେଟ୍ ବ୍ୟାଙ୍କ ଯେତେବେଳେ ଭାରି ଖୁସି ହେଇକରି ଆମେ ସେମାନଙ୍କୁ କିଛି ଦେଇଛୁ। SBI ମେନ୍ ବ୍ରାଞ୍ଚ ତରଫରୁ ଏଠି କାର୍ଯ୍ୟ କରୁଥିବା 50 ଜଣ ଯେଉଁ ଦାହକ ସେବକ ଅଛନ୍ତି, ପରିମଳ ସେବକ ଅଛନ୍ତି, ସମସ୍ତଙ୍କୁ ଆଜି ରିଲିଫ୍ ବଣ୍ଟନ କରାଯାଇଛି, ସେଥିପାଇଁ SBI ମ୍ୟାନେଜରଙ୍କୁ ଧନ୍ୟବାଦ ଦେବି। ଏବଂ କୋଭିଡ ପିରିୟଡ଼ରେ ଯେଉଁମାନେ ଯେହେତୁ ଏଠି ସ୍ୱର୍ଗଦ୍ୱାର ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ ଲକ୍ କରାଯାଇଛି, ସେଥିପାଇଁ ଯେଉଁମାନେ ଦାହ କାର୍ଯ୍ୟ କରୁଛନ୍ତି ସେମାନଙ୍କର ଚଳିବାରେ ଟିକେ ଅସୁବିଧା ରହୁଛି, ଡେ ଟୁ ଡେ ୱେଜେସ୍ ସେମାନେ ପାଉନାହାନ୍ତି, ସେଥିପାଇଁ SBI ତରଫରୁ ଆଜି ରାସନ ସାମଗ୍ରୀ ବଣ୍ଟନ କରାଯାଇଛି ଏବଂ ନିର୍ମାଣ ଅନୁଷ୍ଠାନ ତରଫରୁ ମଧ୍ୟ ତାଙ୍କୁ ସହଯୋଗ କରାଯାଇଛି। ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତଙ୍କ ପାଇଁ ସୁସମ୍ବାଦ, ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା, ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ, ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଉଡ଼ା, ଖଡ଼ିପଦା, ପୁରୀ। ଲକଡାଉନ ଯୋଗୁଁ ବସ୍ ଚଳାଚଳ ବନ୍ଦ ରହିଥିବାରୁ ବସ୍ କର୍ମଚାରୀମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି ପୁରୀ ଜିଲ୍ଲା କଂଗ୍ରେସ ପକ୍ଷରୁ ଶ୍ରୀ ନୀଳଗିରି ମୋଟର କର୍ମଚାରୀ ସଂଘର ବସ୍ କର୍ମଚାରୀମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। 125ରୁ ଉର୍ଦ୍ଧ୍ୱ ବସ୍ କର୍ମଚାରୀଙ୍କୁ ଅଟା, ସୁଜି, ଡାଲି, ତେଲ, ଚିନି, ଆଳୁ, ଚୁଡ଼ା ଓ ମାସ୍କ ଆଦି ବଣ୍ଟନ କରାଯାଇଛି। ରାଜେଶ କୁମାର ମିଶ୍ର, ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ଅମରେନ୍ଦ୍ର ପାଇକରାୟ, ସୁଜିତ ମହାପାତ୍ର, ସ୍ୱାଧୀନ କୁମାର ପଣ୍ଡା, ରଜତ କୁମାର ସାହୁ, ଚରଣ ମେକାପ, ପ୍ରେମଜିତ ମହାନ୍ତି, ବିଶ୍ୱରଞ୍ଜନ ମହାପାତ୍ର, ସତ୍ୟପ୍ରକାଶ ବରାଳ ଓ ବିଶ୍ୱନାଥ ଦାସ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ।
ଦିଆଶିଲି କାଠିରେ ନିର୍ମିତ ନନ୍ଦା ଚାପର ପ୍ରତିରୂପ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ପ୍ରଦାନ କରିଛନ୍ତି ପୁରୀ କୁମ୍ଭାରପଡ଼ାର ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ। ଏହି ଚାପ ତିଆରିରେ ବ୍ୟବହୃତ ହୋଇଛି 2120 ଦିଆଶିଲି କାଠି। 24 ଇଞ୍ଚ ଉଚ୍ଚତା 19 ଇଞ୍ଚ ଚଉଡ଼ା ବିଶିଷ୍ଟ ଏହି ଚାପକୁ ନିର୍ମାଣ କରିବା ପାଇଁ ଶିଳ୍ପୀଙ୍କୁ 4 ଦିନ ସମୟ ଲାଗିଛି। ଦିଆଶିଲି କାଠିରେ ନିର୍ମିତ ଚାପର ଏହି ସୁନ୍ଦର ପ୍ରତିରୂପଟିକୁ ଆନନ୍ଦର ସହ ଗ୍ରହଣ କରିବା ସଙ୍ଗେ ସଙ୍ଗେ ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷ୍ଣ କୁମାର ଶିଳ୍ପୀଙ୍କୁ ଏକ ଉପହାର ପ୍ରଦାନ କରିଥିଲେ। ବିଶ୍ୱ ରକ୍ତଦାନ ଦିବସ ପାଳନ ଅବସରରେ ପୁରୀ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଭିଆଇପି ରୋଡ୍ ସ୍ଥିତ ଇନ୍ଦିରା ଭବନ ପରିସରରେ ଆୟୋଜିତ ଏହି ରକ୍ତଦାନ ଶିବିରରେ 27 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ପୁରୀ ବଡ ଡାକ୍ତରଖାନା ରକ୍ତ ଭଣ୍ଡାରକୁ ଯୋଗାଇ ଦିଆଯାଇଛି। ପୁରୀ ରକ୍ତ ଭଣ୍ଡାର ଅଧିକାରୀଙ୍କ ସହିତ 5 ଜଣ କର୍ମଚାରୀ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ସତ୍ୟପ୍ରକାଶ ବରାଳଙ୍କ ଉଦ୍ୟମରେ ଆୟୋଜିତ ଏହି ଶିବିରରେ ଜିଲ୍ଲା କଂଗ୍ରେସର ସଦସ୍ୟ ରାଜେଶ କୁମାର ମିଶ୍ର, ସୁଜିତ ମହାପାତ୍ର, ଯୁବ କଂଗ୍ରେସ ସଭାପତି ପ୍ରେମଜିତ ମହାନ୍ତି, ଜିଲ୍ଲା ଆଇନ ସେଲ୍ ସଭାପତି କାଳୀପ୍ରସାଦ ନାୟକ, ବିଶ୍ୱରଞ୍ଜନ ମହାପାତ୍ର, ଆଶିଷ କୁମାର ପରିଡ଼ା, ଆଲୋକ ସାହୁ, ପରିବାର ଆସୋସିଏସନର ପୂର୍ବତନ ସଭାପତି ପ୍ରେମାନନ୍ଦ ମହାନ୍ତି, ଯୁବ ନେତା ସ୍ୱାଧୀନ କୁମାର ପଣ୍ଡା ଓ ରାଜ୍ୟ ଯୁବ କଂଗ୍ରେସର ମୁଖପାତ୍ର ବିଶ୍ୱନାଥ ଦାସ ପ୍ରମୁଖ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଛାତ୍ର କଂଗ୍ରେସର ସମସ୍ତ କର୍ମକର୍ତ୍ତା ଏହି ଶିବିର ଆୟୋଜନରେ ସହଯୋଗ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରରେ ସାମାନ୍ୟ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ଆକାଶ ମେଘାଚ୍ଛନ୍ନ ଥିଲା ଓ ଦିନସାରା ମେଘୁଆ ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ, ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ସାମ୍ୟକ ଭାବେ ମେଘାଚ୍ଛନ୍ନ ରହିବା ସଙ୍ଗେ ସଙ୍ଗେ ବର୍ଷା ହୋଇପାରେ। ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 31.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.2 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 88% ଥିବା ବେଳେ ଅପରାହ୍ନରେ 84% ରହିଥିଲା। ଗତ 24 ଘଣ୍ଟାରେ ସହରରେ 2.5 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ଜଣାଯାଇଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।